ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିଥାଏ, ଏବେ ସରକାରଙ୍କ ତରଫରୁ ଫାଇନାଲ ଭେରିଫିକେସନ୍ କରାଯିବ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ ଜଣାଇବି, ଯାହାଫଳରେ ଆପଣମାନେ ଘର ପାଇବାକୁ ଯୋଗ୍ୟ କି ଅଯୋଗ୍ୟ ନିଜେ ଜାଣିପାରିବେ। ଏବଂ ଆପଣମାନଙ୍କର ଯଦି କିଛି ଅଭିଯୋଗ ଥାଏ, ତାହେଲେ କେମିତି ଅନଲାଇନ୍ରେ ଅଭିଯୋଗ ଦାଖଲ କରିବେ, ତାହା ମଧ୍ୟ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହିଭଳି ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଅଲରେଡ଼ି ଜାଣିସାରିଥିବେ କି ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିସାରିଛି, ଯାହାକି ଆପଣମାନଙ୍କର 2023 ମସିହାରେ ହିଁ ମିଳିବା ପାଇଁ ଯାଉଛି। ଆପଣମାନଙ୍କର ନାମଟି ରହିଛି କି ନାହିଁ ଲିଷ୍ଟରେ, ତାହା ଜାଣିବା ପାଇଁ ଚାହୁଁଥିଲେ ଆପଣମାନେ ଯାଇ ନିଜ ପଞ୍ଚାୟତ ଅଫିସରେ ଏହାକୁ ଦେଖିପାରିବେ ବା ଆପଣମାନେ ଚେକ୍ କରିପାରିବେ। ଯଦି ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଏହାକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅନଲାଇନ୍ରେ କେମିତି ଆପଣମାନେ ଚେକ୍ କରିବେ, ତା'ର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣମାନେ ଚାହିଁଲେ ଭିଡ଼ିଓର ଆଇ ବଟନ୍ରେ ବା ଡେସ୍କ୍ରିପ୍ସନ୍ରେ ମଧ୍ୟ ଚେକ୍ କରି ଭିଡ଼ିଓଟିକୁ ଦେଖିପାରିବେ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି, ଆପଣମାନେ ଯଦି ଘର ପାଉଛନ୍ତି ତାହେଲେ ତା ପୂର୍ବରୁ ଆପଣମାନଙ୍କୁ ଏକ ଫାଇନାଲ ଭେରିଫିକେସନ୍ କରାଯିବ। ତ ସେଥିରେ ଆପଣଙ୍କର ଯୋଗ୍ୟ ହେବେ କି ଅଯୋଗ୍ୟ ହେବେ, ଏଥିରେ କିଛି ପଏଣ୍ଟ ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ରେ ଆସିଛି, ଯାହାକି ମୁଁ ଆପଣମାନଙ୍କୁ ୱାନ୍ ବାଇ ୱାନ୍ ଆପଣମାନଙ୍କୁ ବୁଝାଇ ଦେବି, ଯାହାଫଳରେ ଆପଣମାନେ ମଧ୍ୟ ନିଜେ ଜାଣିପାରିବେ କି ଆପଣ ଏ ଘର ପାଇବାର ଯୋଗ୍ୟ ହେଉଛନ୍ତି କି ଅଯୋଗ୍ୟ ହେଉଛନ୍ତି। ତେବେ ଚାଲନ୍ତୁ ଏବେ ଦେଖିବା ଆପଣଙ୍କର ଅଯୋଗ୍ୟତାର କାରଣ କ'ଣ କ'ଣ ସବୁ ରହିଛି ଏବଂ ଫାଷ୍ଟ ପଏଣ୍ଟ କ'ଣ ରହିଛି ଦେଖନ୍ତୁ। ମୋଟରାଇଜ୍ ଟୁ ଅର୍ ଥ୍ରୀ ଅର୍ ଫୋର୍ ହ୍ୱିଲର୍ ଅର୍ ଫିସିଂ ବୋଟ୍, ଯଦି ଦୁଇ ଚକିଆ ବା ତିନି ଚକିଆ ବା ଚାରି ଚକିଆ ଯାନ କିମ୍ବା ମାଛ ଧରା ବୋଟ୍ ଥିବ, ତାହେଲେ ଆପଣମାନେ ଅଯୋଗ୍ୟ ଅଟନ୍ତି। ସେକେଣ୍ଡ ରହିଛି ମେସିନାଇଜ୍ ଥ୍ରୀ ଅର୍ ଫୋର୍ ହ୍ୱିଲର୍ ଏଗ୍ରିକଲଚରାଲ ଇକ୍ୱିପମେଣ୍ଟ, ଯଦି ତିନି ଚକିଆ କିମ୍ବା ଚାରି ଚକିଆ କୃଷି ଯନ୍ତ୍ରପାତି ଥିବ। ନେକ୍ସଟ ପଏଣ୍ଟ ରହୁଛି ତିନି ନମ୍ବର ପଏଣ୍ଟ, କିସାନ କ୍ରେଡ଼ିଟ୍ କାର୍ଡ଼ ୱିଥ୍ କ୍ରେଡ଼ିଟ୍ ଲିମିଟ୍ ରେସ୍ 50,000 ଅର୍ ଏଭବ୍। କିସାନ କ୍ରେଡ଼ିଟ୍ କାର୍ଡ଼ ଯଦି ଥିବ ଏବଂ ସେଥିରେ 50,000 ଟଙ୍କାରୁ ଅଧିକ କ୍ରେଡ଼ିଟ୍ ଲିମିଟ୍ ଥିବ, ତାହେଲେ ମଧ୍ୟ ଆପଣମାନେ ଏଠାରେ ଅଯୋଗ୍ୟ ହେବେ। ଚାରି ନମ୍ବର ପଏଣ୍ଟ ରହୁଛି ହାଉସ୍ ହୋଲ୍ଡ ୱିଥ୍ ଏନି ମେମ୍ବର୍ସ ଏଜ୍ ଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ପରିବାରର କୌଣସି ସଦସ୍ୟ ସରକାରୀ ଚାକିରି ଯଦି କରିଥିବେ ତାହେଲେ ମଧ୍ୟ ଆପଣମାନେ ଅଯୋଗ୍ୟ ହେବେ। ପାଞ୍ଚ ନମ୍ବର ପଏଣ୍ଟ ରହୁଛି ହାଉସ୍ ହୋଲ୍ଡ ୱିଥ୍ ନନ୍ ଏଗ୍ରିକଲଚର ଏଣ୍ଟରପ୍ରାଇଜେସ୍ ରେଜିଷ୍ଟର୍ଡ ୱିଥ୍ ଦ ଗଭର୍ଣ୍ଣମେଣ୍ଟ, ମାନେ ସରକାରଙ୍କର ଯେଉଁ ଉଦ୍ୟୋଗରେ ଯଦି ସେ ପରିବାରର କୌଣସି ମେମ୍ବର ଯଦି ପଞ୍ଜୀକୃତ କରିଥିବେ ବା ପରିବାରରେ ପଞ୍ଜୀକୃତ କିଛି ଯଦି ଉଦ୍ୟୋଗ ମଧ୍ୟ ଆପଣଙ୍କର ଥିବ, ତାହେଲେ ଆପଣମାନେ ଠାରେ ଅଯୋଗ୍ୟ ରହିବେ। ଛଅ ନମ୍ବର ପଏଣ୍ଟ ରହୁଛି ଏନି ମେମ୍ବର ଅଫ୍ ଦ ଫ୍ୟାମିଲି ଆର୍ନିଂ ମୋର୍ ଦେନ୍ ରେସ୍ 10,000 ପର୍ ମନ୍ଥ, ମାନେ ଯଦି ପରିବାରର କୌଣସି ସଦସ୍ୟଙ୍କ ମାସିକ ଆୟ 10,000 ଅଧିକ ଥିବ। ସାତ ନମ୍ବର ହେଉଛି ପେଇଂ ଇନକମ୍ ଟ୍ୟାକ୍ସ, ଯଦି ଆପଣ ଇନକମ୍ ଟ୍ୟାକ୍ସ ଦେଉଥିବେ। ଆଠ ନମ୍ବରରେ ରହୁଛି ପେଇଂ ପ୍ରଫେସନାଲ୍ ଟ୍ୟାକ୍ସ, ଯଦି ଆପଣମାନେ ପ୍ରଫେସନାଲ୍ ଟ୍ୟାକ୍ସ କିଛି ଦେଉଥିବେ। ନଅ ନମ୍ବରରେ ପଏଣ୍ଟ ରହୁଛି ଓନ୍ ଏ ରେଫ୍ରିଜେରେଟର୍, ମାନେ ଆପଣଙ୍କର ଘରେ ଯଦି ଫ୍ରିଜ୍ ଥିବ ତାହେଲେ ମଧ୍ୟ ଆପଣମାନେ ଏଠାରେ ଅଯୋଗ୍ୟ ରହିବେ। ଏବଂ ଦଶ ନମ୍ବର ପଏଣ୍ଟ ରହୁଛି ଦେଖନ୍ତୁ ଓନ୍ ଲ୍ୟାଣ୍ଡ ଲାଇନ୍ ଫୋନ୍, ମାନେ ଆପଣଙ୍କର ଘରେ ଯଦି ନିଜ ନାଁରେ ଲ୍ୟାଣ୍ଡ ଫୋନ୍ ମଧ୍ୟ ଥିବ ତାହେଲେ ଆପଣମାନେ ଅଯୋଗ୍ୟ। ଏଗାର ନମ୍ବର ପଏଣ୍ଟ ରହୁଛି ଓନ୍ 2.5 ଏକର ଅର୍ ମୋର୍ ଅଫ୍ ଇରିଗେଟେଡ୍ ଲ୍ୟାଣ୍ଡ ୱିଥ୍ ଆଟ୍ଲିଷ୍ଟ ୱାନ୍ ଇରିଗେସନ୍ ଇକ୍ୱିପମେଣ୍ଟ, ମାନେ ନିଜ ନାଁରେ 2.5 ଏକରରୁ ଅଧିକ ଜଳସେଚିତ ଚାଷ ଜମି ଥିବ ଓ ପାଣି ମଡ଼ାଇବା ପାଇଁ ମେସିନ୍ ଥିବ। ବାର ନମ୍ବର ପଏଣ୍ଟ ରହୁଛି 5 ଏକର୍ସ ଅର୍ ମୋର୍ ଅଫ୍ ଇରିଗେଟେଡ୍ ଲ୍ୟାଣ୍ଡ ଫର୍ 2 ଅର୍ ମୋର୍ କ୍ରପ୍ ସିଜନ୍, ମାନେ 5 ଏକରରୁ ଅଧିକ ଜଳସେଚିତ ଜମି ଥିବ, ଦଫସଲି ଜମି ହୋଇଥିବ। ନେକ୍ସଟ ଲାଷ୍ଟ ପଏଣ୍ଟ ଏଠାରେ ରହୁଛି ଓନିଂ ଆଟ୍ଲିଷ୍ଟ 7.5 ଏକର୍ସ ଅଫ୍ ଲ୍ୟାଣ୍ଡ ଅର୍ ମୋର୍ ୱିଥ୍ ଆଟ୍ଲିଷ୍ଟ ୱାନ୍ ଇରିଗେସନ୍ ଇକ୍ୱିପମେଣ୍ଟ, ମାନେ 7.5 ଏକରରୁ ଅଧିକ ଜମି ଥିବ, ଜଳସେଚନ ପାଇଁ କିଛି ଉପକରଣ ଥିବ। ତ ଏହିସବୁ ହେଉଛି ଆପଣଙ୍କର ଅଯୋଗ୍ୟତା କାରଣ। ଯାହା ବି ପଏଣ୍ଟ ସବୁ ରହିଛି ମୁଁ ଆପଣଙ୍କୁ ଓଡ଼ିଆରେ ଭଲ ଭାବରେ ବୁଝାଇ ଦେଇଛି, ଯାହାଫଳରେ ଆପଣମାନେ ନିଜେ ଜାଣିପାରିବେ କି ଆପଣଙ୍କର ଯୋଗ୍ୟ କି ଅଯୋଗ୍ୟ। ଏହା ଛଡ଼ା ମୁଁ ମଧ୍ୟ ଏଠାରେ 2 ପଏଣ୍ଟ ଏଡ୍ କରିବା ପାଇଁ ଚାହିଁବି। ଦେଖନ୍ତୁ, ଆପଣଙ୍କର ଯେଉଁ ଜାଗାରେ ଘର କରିବା ପାଇଁ ଚାହୁଁଛନ୍ତି ସେ ଜାଗାରେ ଯଦି କିଛି ବିବାଦୀୟ ଜାଗା ହୋଇଥିବ ବା ଜଏଣ୍ଟ ପ୍ରପର୍ଟି ଥିବ ବା ସେ ଜାଗା ଉପରେ ଯଦି କିଛି କୋର୍ଟ କେସ୍ ହୋଇଥିବ, ତାହେଲେ ମଧ୍ୟ ଆପଣ ଅଯୋଗ୍ୟ ହେବେ, ଆପଣଙ୍କୁ ଯୋଗ୍ୟ ବିବେଚନା କରାଯିବ ନାହିଁ। ଏବଂ ଆଉ ଏକ ପଏଣ୍ଟ ମଧ୍ୟ ମୁଁ ଏଠାରେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ସ୍ଥାୟୀ ଭାବରେ ଉଠି ଯାଇଛନ୍ତି, ଆପଣଙ୍କର ସେଇ ଗ୍ରାମାଞ୍ଚଳରେ ଆପଣଙ୍କ ଘର ଆସିଛି, ତାହେଲେ ମଧ୍ୟ ଆପଣମାନେ ଠାରେ ଅଯୋଗ୍ୟ ରହିବେ। ତ ଏଇ ଟାଇପ୍ର ଆପଣମାନେ ନିଜେ ମଧ୍ୟ ଜାଣିପାରିବେ ଆପଣଙ୍କର ଯୋଗ୍ୟ କି ଅଯୋଗ୍ୟ। ତ ଆପଣଙ୍କର ଯେଉଁ ଫାଇନାଲ ଭେରିଫିକେସନ୍ଟି ହେବ, ତ ଫାଇନାଲ ଭେରିଫିକେସନ୍ଟି ହୋଇସାରିବା ପରେ ଆପଣମାନେ ଯଦି ଏଥିରେ ଯୋଗ୍ୟ ବିବେଚନା ହେଉଛନ୍ତି, ତାହେଲେ ଆପଣଙ୍କର ଘରଟି ଆସିଯିବ। ତ ଦେଖନ୍ତୁ, ଆପଣଙ୍କର ଏଥିରେ ଯଦି କିଛି ଅଭିଯୋଗ ଥାଏ, ତ
ତାହେଲେ ମଧ୍ୟ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଅଭିଯୋଗ କରିପାରିବେ। ତ ଅଭିଯୋଗ କରିବା ପାଇଁ ହେଲେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟକୁ ଆପଣମାନଙ୍କୁ ଆସିବା ପାଇଁ ପଡ଼ିବ। ତାର ଲିଙ୍କଟି ମୁଁ ଭିଡ଼ିଓରେ ଡେସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ଅଫିସିଆଲ ୱେବସାଇଟକୁ ଆସିଯିବେ। ତ ଏଇ ଅଫିସିଆଲ ୱେବସାଇଟକୁ ଆସିବା ପରେ ଏଠାରେ ଦେଖନ୍ତୁ ଦିଆଯାଇଛି ଆପଣମାନଙ୍କୁ ଅଭିଯୋଗ ଦାଖଲ। ତ ଏଠାରେ ଏବେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଏଣ୍ଟ୍ରି କରିଦିଅନ୍ତୁ। ଦେନ୍ ଆପଣଙ୍କର ଡିଟେଲ୍ସ ଫର୍ମଟି ଆସିଯିବ। ତ ଫର୍ମରେ ଆପଣମାନଙ୍କୁ ଫିଲଅପ୍ କରିବା ପାଇଁ ପଡ଼ିବ। ତ ଫିଲଅପ୍ କରି ଆପଣମାନେ ସବମିଟ୍ କରିଦେଲେ ଆପଣଙ୍କର ଅଭିଯୋଗଟି ମଧ୍ୟ ଦାଖଲ ହୋଇଯିବ। ତ ଆପଣମାନେ ଯଦି ଅଭିଯୋଗ ଦାଖଲର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏକ ଭିଡ଼ିଓ ନେଇ ଆସିବି ଯେଉଁଥିରେ ଆପଣମାନେ ଭଲ ଭାବରେ ପ୍ରତିଟି ଷ୍ଟେପ୍କୁ ବୁଝିପାରିବେ ଏବଂ ଆପଣମାନେ ନିଜ ମୋବାଇଲ ଦ୍ୱାରା ମଧ୍ୟ ଅଭିଯୋଗ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ କମେଣ୍ଟ ବକ୍ସରେ ନିସ୍ତବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚିପାରିବ। ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। ଥ୍ୟାଙ୍କ ୟୁ।